ଆପଣ ସ୍ୱାଦ ଉପଭୋଗ କରିପାରିବେ ନାହିଁ। ଫେଣର ମଜା ମିଳିବ ନାହିଁ। ସେମିତି ସବୁଦିନ ଆମ ଦାନ୍ତର କ୍ୟାଲସିୟମ ବି କମ ହୋଇଯାଏ। ଦାନ୍ତ ଯେତେ ଚୋବାନ୍ତି ସେତେ କ୍ୟାଲସିୟମ ହଜାନ୍ତି। କୋଲଗେଟ କ୍ୟାଲସିୟମ ବୁଷ୍ଟ କୋଲଗେଟ ଷ୍ଟ୍ରଙ୍ଗ Futura hard anodized, high heat, heavy gauge, harder than steel, healthy, guaranteed for 5 years. Futura. ମୁଁ ତ ବେଡେ ଗୋଲାପ ଫୁଲ ଆଣିଛି, ସ୍ପେଶାଲ ଗୋଲାପ ଫୁଲଟେ। ଏ ଛତୁଆ କଳା ହୃଦୟ ପାଇଁ କଳା ଗୋଲାପ ଫୁଲ। ହଉନି ହଁ ଭଲ କି ପିନ୍ଧି ପକା ଭଲ ପିନ୍ଧି ପକା ହଁ ହେଇଗଲା। ଏଇ ଦେଖ କେମିତି ପିନ୍ଧି ପାଉଁଜ ଏଇ ବାବା ପାଉଁଜ ପିନ୍ଧି ବାବାରେ ପିନ୍ଧିବ ପିନ୍ଧିବ ହଁ ଦିଟା ଗୁଡ଼ରେ ପିନ୍ଧୁନୁ ହଁ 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 ବସ୍ ହଁ ହେଇଗଲା। ସବୁଟା ଶିଖି ଯାଉଛି ସବୁ ଶିଖି ଯାଉଛି। ଅତୀତ ନା ଭବିଷ୍ୟ ଏହି ବାହାଘର ସିଜନରେ ଖିମଜି ଜୁଏଲର୍ସ ଆଣିଛନ୍ତି ବ୍ରାଇଡାଲ ହେଇଗଲା ଅଫର। ପ୍ରତ୍ୟେକ 10,000 ଟଙ୍କା ମୂଲ୍ୟର ସୁନା ଗହଣାର କିଣା ଉପରେ ପାଆନ୍ତୁ ଗହଣାର କିଣାକିଣି ଉପରେ ପାଆନ୍ତୁ 2ଟି ସକାଳୁ ସକାଳୁ କଣ ଥିବ ବୋଲି ଲାଗୁଛି? ପେଟ ଉଚିତ ତ ଖୁସି ତ ରହିବି। କେମିତି? ମାତ୍ର 500 ଗ୍ରାମ ସୁଗାର ପ୍ଲେଟ୍, 1 କେଜି ସାଧାରଣ ଚିନିର ମିଠା ପଡିବ। ଟଙ୍କାକୁ ଅଧା ମାନେ 50% କମ୍ କ୍ୟାଲୋରି। ଶୁଭ ଲାଇଫ, ଶୁଭ ବଦଳାନ୍ତୁ, ହେଲ୍ଥ ବଦଳାନ୍ତୁ। ଏକ ନୂଆ ଓଡ଼ିଶା ଖସି ପଇଲା ପ୍ରତିଟି ନାମ ସହିତ ଯୋଡ଼ି ହେଉଛି। ଏଇ ଆଉ ଗୋଟେ ହଁ ସମସ୍ତେ ଗୋଡ଼ର ପିନ୍ଧନ୍ତି ତୁ ହାତର ପିନ୍ଧେ ହଁ ସମସ୍ତେ ପାଦର ପିନ୍ଧେ ତୁ ହାତର ପିନ୍ଧେ ବାସ୍ ମୂର୍ତ୍ତି ଦେଲା ନା କଣ? ଦେଖ ଆମ ଝିଅ କାନର ପାଉଁଜ ପିନ୍ଧୁଛି ଯେମିତି ଗାଡ଼ିର ପେଟ୍ରୋଲ କମ ହୋଇ ଚାଲେ ସେମିତି ସବୁଦିନ ଆମ ଦାନ୍ତର କ୍ୟାଲସିୟମ ବି କମ ହୋଇଯାଏ। ଦାନ୍ତ ଯେତେ ଚୋବାନ୍ତି ସେତେ କ୍ୟାଲସିୟମ ହଜାନ୍ତି। କୋଲଗେଟ ଷ୍ଟ୍ରଙ୍ଗ ଟିଥର କ୍ୟାଲସିୟମ ବୁଷ୍ଟ ଦାନ୍ତ ହଁ ପାଦରେ ବାବା ହେଇରେ ହେଇରେ କେମିତି ଏମିତି ପାଉଁଜ ପିନ୍ଧି ଶିଖିଛ ନା? ଏଇ ଦେଖ ସିଏ କେମିତି ପାଉଁଜ ପିନ୍ଧୁଛି। ଯେ ନ ଶିଖିଛ ଆମ ଝିଅ କତରୁ ଆସ ଶିଖିବ। ହେଇ ଯେମିତି ଗାଡ଼ିର ପେଟ୍ରୋଲ
କମ୍ ହୋଇ ଚାଲେ ସେମିତି ସବୁଦିନ ଆମ ଦାନ୍ତର କ୍ୟାଲସିୟମ ବି କମ୍ ହୋଇଯାଏ। ଦାନ୍ତ ଯେତେ ଚୋବାନ୍ତି ଆଇକି ତଳେ କିଣା ପାନ ମସଲା ଡବାର ଛୁଞ୍ଚିଟେ ଅଛି ଆଣି କ୍ୟାଲସିୟମ ପେରା କୋଲଗେଟ ଷ୍ଟ୍ରଙ୍ଗ ହେଇ ଅଲଗା ଝିଆଣି ଏ ଭଲ ଅଛି ପାଉଁଜ ଖସି ପଇଲାଣି ପାଉଁଜ ଖସି ପଇଲା ଉଠା ଉଠା ହଁ ହଁ ପୁଣି ପାଦର ପିନ୍ଧି ଇସ୍ ପାଉଁଜ ପିନ୍ଧେଇ ଦେଲୁ ହଁ ଏରିଆ ଦେଲ ପିନ୍ଧିବୁ ଯା ଅଛି ନା ଦେଇ ଦେଇ ରୋଲ ମୁଁ ବହୁତ ଖୁସି ଦେଖାନି ବସୁନି ଶାନ୍ତର ମୁଁ ପୁରା ଠିକ ଜବାବ ଦେଇଛି ରୋଲ ଗୋଡ଼ ଦେଖାଇ ଦଉଛି ଉଲ୍ଟି ହେଲେ ତାର ପାଉଁଜ ସେଟା ଉଲ୍ଟିଆଟା ହେଲା ଉଲ୍ଟିଆ ଘୁଙ୍ଗୁରଟା ତଳକୁ ହବ ନା ରୋଲ ଝିଅ ମିଥ୍ୟେ ଦେବି ଦଉଛି ତାକୁ ରାତିରେ ପିନ୍ଧା କାଲି ଗୋଟେ ଗୋଡ଼ରେ ଦିଟା ପାଉଁଜ କି ଖୁସି ହେଇଯାଉଛି ପୁଣି ନାଚି ଦଉଛି ଦେ ଶୁଣିଲା ଯାଉଛୁ କୁଆଡେ କାଢି ଦଉ ଦିନ ହେଇଗଲା ଦେ ଏଇଟା ରଖିଦିଏ ଏଇଟା ରଖିଦିଏ ଦେଉନୁ ଠିଆ